नमस्कार मु सुदर्शन मिश्र पुणी थरे आपण समस्तनकु स्वागत करूची एक गुरुत्वपूर्ण वीडियो माध्यम रे ए वीडियो टी आरंभ कला पूर्वरु आपण मानकु गोटे सुंदर कथा कहि रखुची थरे जने व्यक्ति बाहरले खुशी रो अन्वेषण रे खुशी खोजिया पई बाहरले रास्ता रे तांकर साक्षात हला दुख सहित दुख रास्ता रे तांकु भेटिला आ कहिला तुम्हें कुआड़े जाऊ व्यक्ति जनक कहले मु खुशी अन्वेषण से जाऊँ मु खुशी को खोजुच्छे दुख से हसला और कहला मो बिना तुम्हें कौन सुख को पाईपर मत छाड़ तुम्हें सुख को प्राप्त करना यार अर्थ दुख बिना आम सुख को प्राप्त करना दुख आसिले आमे सुखर महत्व जानिपरिबा किंतु ए जिनिस जानिबा दरकार जे जेतले जीवन ने दुख आसीचे से दुखरु आमे केमिति बाहरी सुख को अन्वेषण करिबा केमिति दुखरु रास्ता खोजी सुखर रास्ता रे पाद दबा ए वीडियो टी एक बहुत गुरुत्वपूर्ण वीडियो ए वीडियो रे शेष शब्द पर्यंत सुनंतु आदरे मु किछि गुरुत्वपूर्ण कहानी सत्य घटना कहिबे आ वीडियो रे मात्र दुईटी शब्द कहिबे ए दुईटी शब्द रु आपन जीवन रे जते भी दुख अछि समस्या अछि कष्ट अछि से समस्त समस्या के मात्र दुईटी शब्द दूर करिवो आ जते बेले आपन जीवन रे दुख कष्ट समस्या अछि मात्र 2 मिनिट पई ए कार्यटी आपन करिवे आ वीडियो टी मु केवल कहिबा पई नो सब बेले मु आपन कहिछि पुस्तकर ज्ञान अपेक्षा अनुभवर ज्ञान एक्सपीरियंस बेसी मूल्यवान मु सब बेले मोर गभीर पुस्तक ज्ञान एवं अनुभवर ज्ञान जहाँ मु दीर्घ 10 वर्ष भीतर से मेडिटेशन माध्यम रे हो स्पिरिचुअलिटी ऑर्गेनाइजेशन रो ज्ञान प्राप्त करी लोकों को सेमिनार्स दबा माध्यम रे हो किंबा मोर उच्च शिक्षा माध्यम रे हो मैं दुईटी जाक जिनिस को सब बेले सम्मिलित करी आपन पाकर पहुंचाए पुस्तक ज्ञान अनुभव ज्ञान ए दुईटी जिनिस मुझे आपण पाखे पहुँचेबी केमिति आपण निजे अनुभव करिवे भिडियोटी सुनि सारला मात्र 2 मिनिट ए दुईटी शब्द को कही आपण निजे अनुभव करिवे हाँ आमे जिते भी दुख अछि जिते भी कष्ट अछि ता देहरु मात्र 2 मिनिट मध्ये बाहरी पारिबा तेनु ए गुरुत्वपूर्ण भिडियोटी शेष पर्यंत सुनंतु दुख जो समस्या यार अर्थ कौन यार अर्थ हूँ गोटे घटना किंबा किसी परिस्थिति घटुची जहाँ आम मन मुताबक नुह अर्थ आम कि जिनस चाहूंट से आमको प्राप्त किंबा आमे किसी जिनस योजना करिचंती प्लान करिचंती तार विपक्ष रे परिवेश परिस्थिति किसी घटना सृष्टि करुचे जहाँ आम मन को कष्ट दौर आम को कार्य बाधा सृष्टि करते आम दुख सृष्टि होदि साधारण अर्थ कहती दुखर अर्थ हूँ गोटे घटना जे कि आम मन को किंबा आम परिवेश परिस्थिति आम प्लानिंग को आम योजना को विरोध करुचे यही हूँ दुख किंतु ए दुख मध्य बाहर रास्ता तो आमको खोजा पड़ो सुखर अन्वेषण करीडियोटी ए दुईट मात्र शब्द कहला पूर्व आपण को बहुत किसी जिनस मत सरल आकार रे पूर्ण भाव बुझे पड़ो घटनाटी तीन वर्ष तलर मोर व्यक्तिगत जीवन जितेबले मु चाकरी क्षेत्र थाए से कौन से गोटे कंपानी रो जन उच्चस्तरीय कंपानी रु मत इंटरव्यू पाई खोजा है समस्ते मो ना रेकमेंडेशन करते मत समस्त कही आपड़ जब से व्यक्ति को हायर करती जदि जॉब रे आणती आप कंपानी बहुत ऊपरक जीव मत ये डका है मुझे जाइ इंटरव्यू दे तीन वर्ष पूर्व से मैंने मत जो सालरी कही बहुत सुंदर सालरी कही पाखापाखि 70,000 रु एभव मत कहला जे आपन को दिया जीव
କିନ୍ତୁ ଗୋଟିଏ କଣ୍ଡିସନ୍ ରଖାହୋଇଥିଲା ଯେ ଆପଣଙ୍କୁ ଓଡ଼ିଶା ଛାଡ଼ି କାଲକାଟାକୁ ଯିବାକୁ ପଡ଼ିବ। କିନ୍ତୁ ସେ ସମୟରେ ମୁଁ ମୋର ସ୍ପିରିଚୁଆଲ ଅର୍ଗାନାଇଜେସନ୍ ଚଲାଉଥାଏ, ମୋର ଏ ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ମୁଁ ସେତେବେଳେ ଚଲାଉଥାଏ, କିଛି ସେମିନାର୍ସ କଣ୍ଡକ୍ଟ କରୁଥାଏ, କିନ୍ତୁ ଏ ସମସ୍ତ ଜିନିଷ ସେତେବେଳେ ବହୁତ ଭଲ ହିସାବରେ ଚାଲୁନଥାଏ। କିନ୍ତୁ ମୁଁ ସେତେବେଳେ ଯେତେବେଳେ ମୋତେ କୁହାଗଲା ଯେ ଆପଣଙ୍କୁ ଓଡ଼ିଶା ଛାଡ଼ି କାଲକାଟା ଯିବାକୁ ପଡ଼ିବ, କିନ୍ତୁ ଆମେ ଆପଣଙ୍କୁ ଯେତେ ଟଙ୍କା କହିବେ ସେତେ ଟଙ୍କା ଆମେ ଦେବୁ, ସେତେବେଳେ ମୁଁ କିଛି ସମୟ ଭାବିଥିଲି ଆଉ ଭାବିଥିଲି ଯେ ମୁଁ ଯଦି ଥରେ କାଲକାଟା ଯାଉଛି ମୁଁ ହୁଏତ କିଛି ଅର୍ଥ ରୋଜଗାର କରିପାରେ, ବହୁତ ପରିଶ୍ରମ କରି ଏଠି ଯେଉଁ ସବୁ ସାମାଜିକ କାର୍ଯ୍ୟ ସବୁ ଆରମ୍ଭ କରିସାରିଛି, ମୋ ଦୀର୍ଘଦିନର ଅଭିଜ୍ଞତା, କଲଚର, ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ, ମୁଁ ତାକୁ ସବୁ ଏକଠା କରି ଆଜି ଗୋଟେ ସଂସ୍ଥା ତିଆରି କରିବା ପାଇଁ ଯାଉଛି। ଏ ସଂସ୍ଥାଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବ। ସେତେବେଳେ ମୁଁ କିଛି ନ ଭାବି ସିଧାସଳଖ ମନା କରିଦେଇଥିଲି ଯେ ନା ମୁଁ କାଲକାଟା ଯାଇପାରିବିନି। କିନ୍ତୁ ସେ ଦୁଃଖ କିଛି ସମୟ ଯାଇଥାଏ, ତା ପରଦିନ ମୁଁ ପୁଣି ଗୋଟେ ସେମିନାରରେ ବସିଲି ଯେଉଁଥିରେ କି ମୋ ଗୁରୁ କିଛି ଅମୂଲ୍ୟ ଜ୍ଞାନ ଦେଇଥିଲେ। ଏ ଜିନିଷ ଉପରେ ମୋର ସମ୍ପୂର୍ଣ୍ଣ ରୂପେ ଜ୍ଞାନ ପ୍ରାପ୍ତ ହେଲା ଯେ ଏଥିପାଇଁ କୌଣସି ଦୁଃଖିତ ହେବାର ଆବଶ୍ୟକତା ନାହିଁ। ତଥାପି ମନ ଭିତରେ କେବେ ନା କେବେ ଦୁଃଖ ଥାଏ। କିନ୍ତୁ ମାତ୍ର କିଛି ମାସ ପରେ ମୋର ସମସ୍ତ ଯାକ ସଂସ୍ଥା, ମୁଁ ଯାହା ସବୁ ବହୁତ ପରିଶ୍ରମ କରି ଆରମ୍ଭ କରିଥିଲି, ସେ ଧୀରେ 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 ସବୁ ମଜବୁତ ହେବାକୁ ଲାଗିଲା। ଓଡ଼ିଶା ନୁହଁ, ଭାରତବର୍ଷର ନୁହଁ, ସାତଟା ଦେଶରେ ମୋତେ ଲୋକ ଶୁଣିବାକୁ ଲାଗିଲେ। ବହୁତ ଲୋକ ମୋ ଦେଉଥିବା ଜ୍ଞାନର ପ୍ରଶଂସା କଲେ। ମୁଁ ଯେଉଁ ଦିଗ୍ଦର୍ଶନ ଦେଉଛି ଓଡ଼ିଶା ସମାଜର, ଓଡ଼ିଶାର ଯୁବ ସମାଜ ତାକୁ ଗ୍ରହଣ କଲେ, ସେ ରାସ୍ତାରେ ଚାଲିବା ପାଇଁ ଆଗ୍ରହୀ ହେଲେ, ମୁଁ ବହୁତ ଖୁସି ହେଲି। ସ୍ପିରିଚୁଆଲ ଆଧ୍ୟାତ୍ମିକ ସଂସ୍ଥାରେ ମୁଁ ଧୀରେ ଧୀରେ ପ୍ରସିଦ୍ଧ ହେଲି। ମୁଁ ଜଣେ ସଫଳ ବିଜନେସ୍ କୋଚ୍ ହିସାବରେ, ଜଣେ ଟ୍ରେନର ହିସାବରେ ବଡ଼ ବଡ଼ କମ୍ପାନୀରେ ଟ୍ରେନିଂ ଦେବା ଆରମ୍ଭ କଲି। ତାପରେ ଦୁଇ ବର୍ଷ ପରେ, ତିନି ବର୍ଷ ପରେ ଆଜି ମୁଁ ଯେତେବେଳେ ଏ ସ୍ଥାନରେ ରହି ପଛକୁ ଦେଖୁଛି, ପଛକୁ ପୁଣି ଫେରି ଚାହୁଁଛି ଯେ ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି ଯାହାକୁ ସମସ୍ତେ କହୁଥିଲେ ତୁମେ ଭୁଲ କରିଛ ବୋଲି, ସେ ଘର ଲୋକ ହଉ, ବାହାର ଲୋକ ହଉ, ସାଙ୍ଗସାଥି ହଉ, ଯେ ଗୋଟେ ଭଲ ଅପରଚୁନିଟି ଅଳ୍ପ ବୟସରେ ତୁମେ ପାଇ ତାକୁ ହାତ ଛଡ଼ା କରି ତୁମେ ବହୁତ ବଡ଼ ଭୁଲ କରୁଛ ବୋଲି ଆଜି ମୁଁ ଗର୍ବର ସହିତ କହୁଛି ଆଉ ଆନନ୍ଦର ସହିତ କହୁଛି। ଏ ଏକ ମୋ ପାଇଁ ଆଶୀର୍ବାଦ ଥିଲା ଯେ ମୁଁ ତାକୁ ଛାଡ଼ିଦେଇଛି। ଯଦି ମୁଁ ସେ ଚାକିରିଟିକୁ ସେତେବେଳେ ଛାଡ଼ି ଦେଇନଥାନ୍ତି, ହୁଏତ ଆଜି ମୁଁ ଯେଉଁ ଗୋଟେ ପ୍ରସିଦ୍ଧ ମୋଟିଭେସନାଲ ସ୍ପିକର, ଜଣେ ବିଜନେସ୍ କୋଚ୍, ଜଣେ ଲାଇଫ୍ କୋଚ୍, ଆଉ ଲକ୍ଷ ଲକ୍ଷ ଲୋକଙ୍କର, ଲକ୍ଷ ଲକ୍ଷ ଯୁବକଙ୍କର ଗୋଟେ ମାର୍ଗଦର୍ଶକ ହୋଇପାରିନଥାନ୍ତି। ଆଉ ଏ କାର୍ଯ୍ୟ ମୋତେ ବିଶ୍ୱର ସବୁଠାରୁ ଅଧିକ ଆନନ୍ଦ ଦିଏ। ମୋତେ ଲାଗେ ଯେ ମୋର ଜନ୍ମ ସଫଳ ହୋଇଛି। ମୋତେ ଲାଗେ ଯେ ଈଶ୍ୱର ମୋତେ ଯେଉଁ କାର୍ଯ୍ୟ ପାଇଁ ପଠାଇଥିଲେ ସେ କାର୍ଯ୍ୟ ହିଁ ମୁଁ କରୁଛି। ଏ ଯୁବ ସମାଜକୁ, ଏ ମଣିଷ ସମାଜକୁ ଗୋଟେ ସୁନ୍ଦର ଶିକ୍ଷା ମୁଁ ଦେଇପାରୁଛି, ତାଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ବିଶ୍ୱରେ ମୁଁ ଗୋଟିଏ ମଣିଷ ଜନ୍ମ ହୋଇଥିଲି, ଯଦି ମୋ ଦ୍ୱାରା କିଛି ବ୍ୟକ୍ତିଙ୍କର, କିଛି ଜନସମାଜଙ୍କର ମଙ୍ଗଳ ସାଧନ ହେଲା, ତାଠାରୁ ବଡ଼ ପୁଣ୍ୟ ବିଶ୍ୱରେ କ'ଣ ଅଛି ମୋ ପାଇଁ? ତେଣୁ ଆପଣମାନେ ମୋ ସ୍ଥାନରେ ରହି ଭାବନ୍ତୁ, ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି କାଲକାଟାକୁ ନଯିବା, କିଛି ଭଲ ପଇସା ରୋଜଗାର କରିବାର ଅପରଚୁନିଟି ଛାଡ଼ିଦେବା, ସେ ମୋ ପାଇଁ ଠିକ୍ ଥିଲା ନା ଭୁଲ ଥିଲା? ଆପଣମାନେ ସମସ୍ତେ କହିବେ ନା ଇଏ 100% ଠିକ୍ ଥିଲା। କିନ୍ତୁ କେବେ ନା ମୁଁ ଯେତେବେଳେ ତିନି ବର୍ଷ ପରେ ପଛକୁ ଫେରି ଚାହୁଁଛି, ଏ ହେଉଛି ଗୋଟିଏ ସୋପାନ। ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୋପାନ ଅଛି, ନିଶ୍ଚିତ ଭାବରେ ଶୁଣନ୍ତୁ। ଏ ଭିଡ଼ିଓଟି 10-15 ମିନିଟର ଭିଡ଼ିଓ ଆପଣଙ୍କ ଜୀବନକୁ 15 ଲକ୍ଷ ଗୁଣ ପରିବର୍ତ୍ତନ କରିବ, ଆପଣଙ୍କ ଜୀବନରେ କେବେ ଦୁଃଖ ଛୁଇଁବ ନାହିଁ। ଦ୍ୱିତୀୟ ସୋପାନରେ ଜଣେ ପିଲା ସୁନ୍ଦର ହିସାବରେ ବସିଛି, ସେ ଜଣେ ଯୁବକ ହଉ ଯୁବତୀ ହଉ କୌଣସି ଏକ ସ୍ଥାନରେ ବସିଛି, କେହି ଜଣେ ବ୍ୟକ୍ତି ଆସୁଛନ୍ତି, ତାକୁ ଗାଳି ଗୁଲଜ କରି ଚାଲିଯାଉଛନ୍ତି, ପିଲାଟା ଦୁଃଖୀ ହେଇଯାଉଛି। ଏବେ ବହୁତ ସୁନ୍ଦର ହିସାବରେ ବସିଥିଲା, ତା ମନ ପ୍ରଫୁଲ୍ଲିତ ଥିଲା, ଖୁସିରେ ଥିଲା, କେହି ଜଣେ ଆସିଲେ ତାକୁ କିଛି କଟୁକଥା କହି ଚାଲିଗଲେ, ସେ ଦୁଃଖିତ ହେଲା। କିମ୍ବା
ଜଣେ ଯୁବକ ହଉ ଯୁବତୀ ହଉ କି ଜଣେ ବ୍ୟକ୍ତି ହଉ ବସିଛନ୍ତି, ହଠାତ୍ ତାଙ୍କ ଦୂରରୁ ଗୋଟେ ଫୋନ୍ କଲ୍ ଆସିଲା ଯେ ତୁମେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଥିଲ ସେ କାର୍ଯ୍ୟ ହୋଇପାରିବନି, କିମ୍ବା ତୁମେ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଥିଲ ସେ ଇଣ୍ଟରଭ୍ୟୁ କ୍ୟାନ୍ସଲ୍ ହୋଇଗଲା, କିମ୍ବା ତୁମେ ମୋତେ ଯେଉଁ କାର୍ଯ୍ୟ ପାଇଁ ଅନୁରୋଧ କରିଥିଲ ମୁଁ ସେ କାର୍ଯ୍ୟ ତୁମ ପାଇଁ କରିପାରିବି ନାହିଁ, ସେ ବ୍ୟକ୍ତି ଜଣକ କ'ଣ ହେବେ? ନିଶ୍ଚିତ ଭାବରେ ଦୁଃଖୀ ହେବେ। ଏଇ ତ ଦୁଃଖ ନା, ଆମେ ଯେଉଁ କାର୍ଯ୍ୟକୁ କରିବା ପାଇଁ ଚାହିଁଥିଲେ କିମ୍ବା ଆମେ ଯେଉଁ ପ୍ଲାନ୍ କରିଥିଲେ କିମ୍ବା ଆମ ମନ ଯାହା ଚାହୁଁଥିଲା ସେ ହିସାବରେ ଘଟଣା ହେଲାନି, ଏଇ ତ ଦୁଃଖ। ଦୁଃଖର ଅର୍ଥ ତ ଏଇଆ, ଆମେ ସେତେବେଳେ ଦୁଃଖିତ ହେଲେ। ଦୁଇଟି କ୍ଷେତ୍ରରେ ଆମେ ଦୁଃଖିତ ହେଲେ, କେତେବେଳେ? ଯେତେବେଳେ ଆମେ ବସିଛନ୍ତି କିଛି ଘଟଣା ଘଟିଗଲା ଆମ ମନ ହିସାବରେ ଚାଲିଲା ନାହିଁ ସେତେବେଳେ ଆମେ ଦୁଃଖିତ ହେଉଛନ୍ତି, ନହେଲେ ଆମେ ଆମ ଜୀବନରେ କିଛି ମିସ୍ କରିଯାଇଛନ୍ତି, ଜୀବନରେ କିଛି ଅପରଚ୍ୟୁନିଟି ଆସିଥିଲା କିଛି ସୁଯୋଗ ଆସିଥିଲା ଆମେ ତାକୁ ହାତ ଛଡ଼ା କରିଛନ୍ତି, ସେ କ୍ଷେତ୍ରରେ ଆମେ ଦୁଃଖିତ ହୁଅନ୍ତି। ପ୍ରଧାନ ଦୁଃଖର କାରଣ ହେଉଛି ଏ ଦୁଇଟି। ଇଏ ଦୁଃଖ ଯେତେବେଳେ ଆସୁଛି, ଆମେ ଯଦି ପ୍ରକୃତ ଶିକ୍ଷା, ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିଥିବା, ଆମେ ମାତ୍ର ଦୁଇଟି ଶବ୍ଦ କହି 2 ମିନିଟ୍ ମଧ୍ୟରେ ଆଧରୁ ତୁରନ୍ତ ବାହାରି ଆସିପାରିବା। ସେ ଦୁଇଟି ଶବ୍ଦ ହେଉଛି କିଛି କ୍ଷଣ ପୂର୍ବରୁ କିଛି ବର୍ଷ ପରେ। ଏକ ଅମୂଲ୍ୟ ଶବ୍ଦ, ଲେଖି ରଖନ୍ତୁ, 1000 ଥର ରିପିଟ୍ କରନ୍ତୁ, ଆପଣଙ୍କର ପୁସ୍ତକରେ ହଉ, ଆପଣ ଯେଉଁଠି ପାଠ ପଢ଼ୁଛନ୍ତି ସେଠି ହଉ, ଆପଣଙ୍କ ଡ୍ରଇଂ ରୁମ୍ରେ ହଉ, ଯେଉଁଠି ବି ଆଖି ଯାଉଛି ସେଠି ଲେଖି ରଖନ୍ତୁ କିଛି କ୍ଷଣ ପୂର୍ବରୁ କିଛି ବର୍ଷ ପରେ। ମୋ ସହିତ ଯେଉଁ ଘଟଣା ଘଟିଲା କିଛି ସମୟ ପୂର୍ବରୁ ମୁଁ କେମିତି ଥିଲି, ଆଉ ଏ ଘଟଣାକୁ କିଛି ସମୟ ପରେ ବା କିଛି ବର୍ଷ ପରେ ମୁଁ ଆକୁ କେମିତି ଦେଖିବି। ଅର୍ଥ, ଆପଣ ସୁନ୍ଦର ହିସାବରେ ବସିଥିଲେ, ଆପଣଙ୍କୁ କେହି ଜଣେ କଟୁ କଥା କହିଗଲା, ଆପଣଙ୍କୁ ଦୁଃଖ ହେଲା, ମନ ଖରାପ ହେଲା, ସେତେବେଳେ ତୁରନ୍ତ କୁହନ୍ତୁ କିଛି କ୍ଷଣ ପୂର୍ବରୁ ମୁଁ କେମିତି ଥିଲି। ଆନନ୍ଦରେ ଥିଲେ, ଖୁସିରେ ଥିଲେ, ତୁରନ୍ତ ଫେରିଯାଆନ୍ତୁ। ସେଥିପାଇଁ କହିଥିଲି 2ଟି ଶବ୍ଦ, 2ଟି ବାକ୍ୟ, 2 ମିନିଟ୍ କରିକି ଦେଖନ୍ତୁ, ସ୍ଥିର ହିସାବରେ ବସନ୍ତୁ, ନିଜକୁ ମନେ ପକାନ୍ତୁ ଏ ଯେଉଁ ବ୍ୟକ୍ତି ମୋତେ କହିଗଲା କିମ୍ବା ଏ ଯେଉଁ ଘଟଣା ଘଟିଲା ଆର କିଛି ସମୟ ପୂର୍ବରୁ ମୁଁ କେଉଁ ଅବସ୍ଥାରେ ଥିଲି। ସୁନ୍ଦର ହିସାବରେ ଥିଲି, ବହୁତ ମନ ପ୍ରଫୁଲ୍ଲିତ ଥିଲା, ମୁଁ କ'ଣ ଚେଷ୍ଟା କଲେ ସେ ଅବସ୍ଥାକୁ ପୁଣି ଯାଇପାରିବି? ନାହିଁ, ଯାଇପାରିବି। ଚୁପଚାପ ବସନ୍ତୁ କିଛି ସମୟ, 2 ମିନିଟ୍ ବସି ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଚେଷ୍ଟା କରନ୍ତୁ, ଭୁଲି ଯାଆନ୍ତୁ ଯେଉଁ ଘଟଣା ଘଟିଲା। କାରଣ ଆପଣ ଜାଣିଛନ୍ତି ଜୀବନରେ ଘଟଣା ଆସେ ଯାଏ, ସେ ଭଲ ହେଉ କି ଖରାପ ହେଉ, ଦୁନିଆର କୌଣସି ଜିନିଷ ଚିରସ୍ଥାୟୀ ନୁହଁ। ଆମେ ଏ ଯେଉଁ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ଦୁଃଖଦ ଅବସ୍ଥାରେ ଅଛନ୍ତି, ତାକୁ ଯଦି ଆମେ ଭୁଲି ଯାଇପାରୁଛନ୍ତି, ତାକୁ ଯଦି ସମାପ୍ତ କରିଦେଉଛନ୍ତି, ଆମେ ପୂର୍ବ ଅବସ୍ଥାକୁ ଫେରି ଯାଇପାରିବା। ସେଥିପାଇଁ ଯେତେବେଳେ ବି ଦୁଃଖଦ ଘଟଣା ହେଉଛି, ପ୍ରଥମେ କୁହନ୍ତୁ କିଛି ସମୟ ପୂର୍ବରୁ ମୁଁ କି ଅବସ୍ଥାରେ ଥିଲି। ଦ୍ୱିତୀୟ କଥାଟି, ଯେତେବେଳେ ଆମେ କିଛି ସୁଯୋଗ ହାତ ଛଡ଼ା କରୁଛନ୍ତି କିମ୍ବା ଆମ ମନ ମୁତାବକ କୌଣସି ଘଟଣା ନ ଘଟୁଛି, କୌଣସି ଜାଗାକୁ ଗୋଟେ ଆମର ଟ୍ରାନ୍ସଫର୍ ହୋଇଯାଉଛି, କେବେ କେବେ ଆମ ଜବ୍ରେ ପରିବର୍ତ୍ତନ ହୋଇଯାଉଛି, କେବେ କେବେ ଲୋକଙ୍କର ଚାକିରି ଚାଲିଯାଉଛି, କିନ୍ତୁ ଆପଣମାନେ ଯଦି କିଛି ସମୟ ପରେ ଦେଖିବେ ବା କିଛି ବର୍ଷ ପରେ ଦେଖିବେ, ସେହି ବ୍ୟକ୍ତି ଚାକିରି ଚାଲିଗଲା ପରେ ପୁଣି ଗୋଟେ ବିଜନେସ୍ ତିଆରି କରୁଛନ୍ତି। ବହୁତ ଉଦାହରଣ ଅଛି, ମୁଁ ଆଗକୁ ଆପଣଙ୍କୁ ଦେବି ସବୁ ଜ୍ୱଳନ୍ତ ଉଦାହରଣ, ଯେଉଁମାନେ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି ସେମାନେ ସବୁ କେମିତି ଏ ସବୁ ଜିନିଷର ଉଦାହରଣ ବଣିଛନ୍ତି। ଛୋଟ ମୋଟ ଚାକିରି କରୁଥିଲେ, ଚାକିରି ଚାଲିଗଲା, ଲୋକ ବାହାର କରିଦେଲେ, ସେହି ଲୋକମାନେ ନିଜେ ପୁଣି କଷ୍ଟମଷ୍ଟେ ବିଜନେସ୍ କଲେ, ଆଜି ଡେଟ୍ରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଯଦି ଚାକିରି ନ ଯାଇଥାନ୍ତା, ଯଦି ସେ ସ୍ଥାନରୁ ସେମାନଙ୍କର ପରିବର୍ତ୍ତନ ନ ହୋଇଥାନ୍ତା, ଟ୍ରାନ୍ସଫର୍ ନ ହୋଇଥାନ୍ତା, ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହୋଇଯାଉଛନ୍ତି, ଆମ ସ୍ଥାନ ପରିବର୍ତ୍ତନ ହୋଇଯାଉଛନ୍ତି, ବହୁତ କଷ୍ଟ ହେଉଛି ପୁରୁଣା ଜାଗାକୁ ଛାଡ଼ିବା ପାଇଁ। କିନ୍ତୁ ନୂଆ ଜାଗାକୁ ଗଲାବେଳେ ଯେତେବେଳେ ପହଞ୍ଚୁଛନ୍ତି, ସେତେ ଆମେ ଏକୁଟିଆ ଅନୁଭବ ହେଉଛି, କିଛି ସୁଯୋଗ ଦିଶୁନି, ଲୋକଙ୍କ ସହିତ ମିଳାମିଶା କରିପାରୁନାହାନ୍ତି, ସେତେବେଳେ ବହୁତ ଦୁଃଖିତ ହେଉଛନ୍ତି। କିନ୍ତୁ ସେହି ସ୍ଥାନ ପୁଣି ଆମକୁ ଆଗକୁ ଯାଇକି ବହୁତ ଅପରଚ୍ୟୁନିଟି, ବହୁତ ସୁଯୋଗ କ୍ରିଏଟ୍ କରୁଛି। ଏସବୁ ଜିନିଷ ଆମେ କେତେବେଳେ ଦେଖିପାରିବା ନା, ଯେତେବେଳେ କିଛି ବର୍ଷ ପରେ ଆମେ ଗୋଟେ ସଫଳ ସ୍ଥାନରେ ଠିଆ ହେବା। 2 ବର୍ଷ, 3 ବର୍ଷ, 5 ବର୍ଷ ପରେ ଯେତେବେଳେ ଆମେ ପଛକୁ ଫେରି ଦେଖିବା, କ'ଣ ଦେଖିବା ନା, ଯାହା ବି ହେଇଥିଲା ଠିକ୍ ହେଇଥିଲା। ଯଦି ଏସବୁ ଜିନିଷ ନ ଘଟିଥାନ୍ତା, ଆଜି ମୁଁ ଯେଉଁ ସଫଳତାର ଉଚ୍ଚ ସୋପାନରେ ଠିଆ ହେଇଛି, ସେଠି ହୁଏତ ପହଞ୍ଚି ପାରିନଥାନ୍ତି। ଯଦି 3 ବର୍ଷ ପରେ ଆଜି ମୁଁ କହୁଛି ହଁ ମୁଁ ସେ କାଲକାଟା ନ ଯାଇ ଠିକ୍ କରିଥିଲି, ଯଦି ସେ ସମୟରେ କହିପାରିଥାନ୍ତି,
ହଁ ଯାହା ହେଉଛି ଠିକ୍ ଅଛି। ଯଦି ଏ ଘଟଣା ମୋତେ ଆଜି ଦୁଃଖ ଦେଉଛି, ଏହାର ଅର୍ଥ ଇଏ ଆଗକୁ ଯାଇ ମୋ ପାଇଁ କିଛି କ୍ରିଏଟ୍ କରିବ, ମୋ ପାଇଁ କିଛି ନୂଆ ସମ୍ଭାବନା ସୃଷ୍ଟି କରିବ। ମୋତେ ଯଦି ଏମିତି କିଛି ଗୋଟେ ପରିସ୍ଥିତିରେ ଆଜି ଠିଆ ହେବାକୁ ପଡ଼ିଛି, ଆ ପଛରେ ଈଶ୍ୱରଙ୍କର କିଛି ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି। ମାତ୍ର 2 ମିନିଟ୍ ପାଇଁ କରନ୍ତୁ। ଯେଉଁ ଜିନିଷ 5 ବର୍ଷ 3 ବର୍ଷ ପରେ ଅନୁଭବ କରିବେ, ତାକୁ ଆଜି ଅନୁଭବ କରନ୍ତୁ। ଏ 3 ବର୍ଷ 5 ବର୍ଷର ଦୁଃଖ କାହିଁକି ଅଯଥା ଆପଣ ଭୋଗିବେ? କାହିଁକି ଏ କଷ୍ଟକୁ, ଯାହା ଆବଶ୍ୟକ ନାହିଁ ତାକୁ ଅନୁଭବ କରିବେ? ସେଥିପାଇଁ ତ ଗଭୀର ଜ୍ଞାନକୁ, ଜୀବନ ଅମୂଲ୍ୟ ଶିକ୍ଷାକୁ ମୁଁ ଆପଣଙ୍କ ପାଖରେ ସହଜ ସରଳ ଆକାରରେ ପହଞ୍ଚାଉଛି, ଯାହାକୁ ଶିଖିବା ପାଇଁ ମୋତେ 8 ବର୍ଷ କାଳ ଲାଗିଛି। ଜୀବନର ଯୁବକ ସମୟର ମୁଁ ବହୁତ ସମୟ ଏଥିରେ ଦେଇଛି। ସେ ଅମୂଲ୍ୟ ଶିକ୍ଷାକୁ ଆପଣଙ୍କ ପାଖରେ ପହଞ୍ଚାଉଛି। ବୁଝନ୍ତୁ, ମାତ୍ର 2ଟି ଶବ୍ଦ 2ଟି ବାକ୍ୟ 2 ମିନିଟ୍ ପାଇଁ କୁହନ୍ତୁ। ମୁଁ ଏବେ ଯେଉଁ ଅବସ୍ଥାରେ ଥିଲି, କିଛି ସମୟ ପୂର୍ବରୁ ମୁଁ କି ଅବସ୍ଥାରେ ଥିଲି, ମୁଁ କୌଣସି ସେ ସ୍ଥାନକୁ ଫେରି ଯାଇପାରିବି ନାହିଁ। ଯଦି ଏବେ ଦୁଃଖିତ ଅବସ୍ଥାରେ ଅଛି, 5 ମିନିଟ୍ 10 ମିନିଟ୍ କିମ୍ବା 20 ମିନିଟ୍ ପୂର୍ବରୁ ମୁଁ କି ଅବସ୍ଥାରେ ଥିଲି, ମୋ ମନ ବହୁତ ଖୁସି ଥିଲା, ବହୁତ ପ୍ରଫୁଲ୍ଲିତ ଥିଲା, ଫେରିଯାଆନ୍ତୁ। ଆଉ ଯେତେବେଳେ କିଛି ସୁଯୋଗ କିମ୍ବା କିଛି ହାତ ଛଡ଼ା ହୋଇଯାଉଛି, ସେତେବେଳେ ଏ ଜିନିଷ କୁହନ୍ତୁ, ଏ ଘଟଣାଟିକୁ ମୁଁ 3 ବର୍ଷ 5 ବର୍ଷ ପରେ କେମିତି ଦେଖିବି। ଏଇ ଘଟଣାଟି 3 ବର୍ଷ 5 ବର୍ଷ ପରେ ମୋ ପାଇଁ ଗୋଟିଏ ସଫଳତାର ସିଡ଼ି ହିଁ ଠିଆ ହୋଇଥିବ। ଯଦି 3 ବର୍ଷ 5 ବର୍ଷ ପରେ ଏ ଜିନିଷକୁ ମୁଁ କହିବି, କାହିଁକି ଏବେ କହିବି ନାହିଁ, କାହିଁକି ଏବେ ଏ ଜିନିଷ ଅନୁଭବ କରିବି ନାହିଁ, ଯାହା ବି ହେଉଛି ଇଏ ମୋ ଭବିଷ୍ୟତର ଗୋଟେ ସିଡ଼ି ତିଆରି କରୁଛି, ଇଏ ମୋ ପାଇଁ ସଫଳତାର ଗୋଟେ ସୋପାନ ଭଳି ହେଇ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ଏ ଈଶ୍ୱରଙ୍କର କିଛି ସୁଯୋଗ୍ୟ ସୁନ୍ଦର ଯୋଜନା, କାହିଁକି ଆପଣ ତାକୁ ଆକ୍ସେପ୍ଟ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି? ଯଦି ଏ 2ଟି ଶବ୍ଦକୁ ସ୍ଥିର ହିସାବରେ ମାତ୍ର 2 ମିନିଟ୍ ପାଇଁ କହନ୍ତି, ଆପଣ ଜୀବନରୁ ଅର୍ଦ୍ଧାଧିକ ଦୁଃଖ ସେଇ ମୁହୂର୍ତ୍ତରେ ସମାପ୍ତ ହୋଇଯିବ। ଆପଣ ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସି ଆନନ୍ଦରେ କାଟିପାରିବେ। ଏ ହେଉଛି ଆପଣ ଜୀବନର ଉଦ୍ଦେଶ୍ୟ। ଜୀବନକୁ ବୁଝନ୍ତୁ, ଜୀବନର ପ୍ରତ୍ୟେକ ଦୁଃଖକୁ ସୁଖରେ ପରିବର୍ତ୍ତନ କରନ୍ତୁ, ଜୀବନର ପ୍ରତ୍ୟେକ ଦୁର୍ଘଟଣାକୁ ସୁଘଟଣାରେ ପରିବର୍ତ୍ତନ କରନ୍ତୁ, ଜୀବନର ଅସଫଳତାକୁ ସଫଳତାର ସିଡ଼ି ହିସାବରେ ବ୍ୟବହାର କରନ୍ତୁ, ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣନ୍ତୁ। ଆଶା କରୁଛି ଯେ ସୁନ୍ଦର ଜିନିଷକୁ ଆପଣମାନେ ବୁଝିବେ। ଯେତେବେଳେ ବି ଦୁଃଖ ଆସୁଛି, କଷ୍ଟ ଆସୁଛି, ମାନସିକ ଚାପ ଆସୁଛି, ସେତେବେଳେ 2 ମିନିଟ୍ ବସି ଏ 2ଟି ଅମୂଲ୍ୟ ଶବ୍ଦକୁ ପ୍ରୟୋଗ କରି ଦୁଃଖରୁ ବାହାରକୁ ବାହାରିବେ, ଜୀବନର ପରମ ଆନନ୍ଦକୁ ଅନୁଭବ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।